ଯେଉଁ ମୁହୂର୍ତ୍ତକୁ ଅପେକ୍ଷା ଥିଲା, ଭକ୍ତମାନେ ଗର୍ଭଗୃହରେ ଯେଉଁ ମଙ୍ଗଳ ଆରତୀକି ଦର୍ଶନ କରିବା ପାଇଁ ହର ହର ମହାଦେବ ଧ୍ୱନିରେ କମ୍ପିତ କରୁଥିଲେ କେଶର କ୍ଷେତ୍ର, ସେହି ମଙ୍ଗଳ ଆରତୀ କାର୍ଯ୍ୟକ୍ରମ ସମୟ ଆସିଗଲା। ମଙ୍ଗଳ ଆରତୀ କାର୍ଯ୍ୟକ୍ରମ ଚାଲିଛି। ହେ ମହାପ୍ରଭୁ, ହେ ବଳିଆର ଭୁଜ, ହେ ଚଣ୍ଡୀହର ଦେବ, ଆପଣଙ୍କର ଏ ମଙ୍ଗଳ ଆରତୀ ଭାଗ୍ୟରେ ଥିଲେ ଆମକୁ ପ୍ରାପ୍ତ ହୋଇଥାଏ। ଏ ମଙ୍ଗଳ ଆରତୀ ଦର୍ଶନ କଲେ ଏଇ ଯେଉଁ 2 ଗୋଟି ପାପ ନେତ୍ର ଆମର ଆଜି ପବିତ୍ର ହୋଇଯାଇଅଛି। ଦେଖ, ଆପଣଙ୍କର ଆଶୀର୍ବାଦ ଆମକୁ ପ୍ରାପ୍ତ ହେବ। ଆଉ କେତେବେଳେ ମଙ୍ଗଳ ଆରତୀ ଦର୍ଶନ କରିବୁ କି ନାହିଁ ତାହା ଜାଣିନାହୁଁ। ହେ ମହାପ୍ରଭୁ, ଆପଣଙ୍କର ପଦତଳେ ଏତିକି ହିଁ କାମନା, ଆପଣଙ୍କର ଏ ମଙ୍ଗଳ ଆରତୀ ସଂସାରର ସମସ୍ତ ପାପ ତାପ ରୋଗକୁ ବିନାଶ କରୁ, ସଂସାରର ଅନ୍ଧକାରକୁ ଦୂର କରିଦେଉ ଏ ମଙ୍ଗଳ ଆରତୀ। ଏ ମଙ୍ଗଳ ଆରତୀର ଯେଉଁ ଦିବ୍ୟ ଜ୍ୟୋତି ପ୍ରସ୍ଫୁଟିତ ହେଉଛି, ଏ ଦିବ୍ୟ ଜ୍ୟୋତିରେ ସମସ୍ତଙ୍କ ମନରେ ସତ୍ ଚିନ୍ତା, ବୌଦ୍ଧିକ ଚେତନା ଜାଗ୍ରତ ହେଉ। ହେ ଭଗବାନ ଚଣ୍ଡୀହର ଦେବ, ଆପଣଙ୍କର ସେ ଆରତୀ ମା ଜଗଦମ୍ବାକୁ ବର୍ତ୍ତମାନ ଆଳତୀ ସମର୍ପଣ କରାଯାଉଛି। ମା କାମ୍ପିଲ୍ୟ ବାସିନୀ ଭଗବାନ ଚଣ୍ଡୀହର ଦେବଙ୍କର ସମ୍ମୁଖ ଭାଗରେ ଅବସ୍ଥିତ ଅଛନ୍ତି। ମା ଚଣ୍ଡୀ, ମା ଦୁର୍ଗା ଅବସ୍ଥିତ ଅଛନ୍ତି। ସେ ଭଗବତୀ ଜଗଦମ୍ବାକୁ ମଙ୍ଗଳ ଆରତୀ ଅର୍ପଣ କରାଯାଉଛି। ବର୍ତ୍ତମାନ ମଙ୍ଗଳ ଆରତୀର କାର୍ଯ୍ୟ ସମାପନ ହୋଇଅଛି। ପୂଜାନ୍ତେ ପୁଷ୍ପାଞ୍ଜଳି, ପୂଜାର ଶେଷ ଭାଗରେ